ମୋ ମନର କଥା ତୁ ସେତେବେଳେ ବୁଝିବୁ ଯେତେବେଳେ ମୋ ପାଇଁ ତୁ ଏକୁଟିଆ ବସି ତୋ ଆଖିରୁ ଲୁହ ଝରାଇବୁ। ଆବେ ଧନୀ ଘର ଆଉ ଧନ ସମ୍ପଦ ସେଥିରେ ସିନା ଆଜି ତୋର ମୁହ ଅଛି, ହେଲେ ତତେ ଭଲ ପାଇବା ପାଇଁ ତୋ ସ୍ୱାମୀ ପାଖରେ ସମୟ ନଥିବ। ଆବେ ବିଜନେସ ମ୍ୟାନ ବେ, ହେଲେ ଏତିକି ମନେ ରଖିଥା, ସବୁବେଳେ କହିଛି ଆଜି ବି କହୁଛି, ଗୋଟେ ଗରିବ ଯେତିକି ଭଲ ପାଇବା ଦବ ଗୋଟେ ଧନୀ ବ୍ୟକ୍ତି ତତେ ସେତିକି ଭଲ ପାଇବା ଦେଇପାରିବନି। କାହିଁକି ଜାଣିଛୁ? ତା ପାଖରେ ସମୟ ହିଁ ନଥିବ। ଆଉ ଗୋଟେ ଗରିବ କାହିଁକି ତତେ ଭଲ ପାଇବା ଦେଇପାରିବ ଏତିକି ମନ ଦେଇକି ଶୁଣ, ସେ ସକାଳୁ ମୋଲ ଲାଗିବାକୁ ଗଲେ ବି ରାତିରେ ତୋ ପାଇଁ ସମୟ ଦବ, ଆଉ ତୋ ଦୁଃଖ ସେ ବୁଝିପାରିବ। ହେଲେ ଗୋଟେ ଧନୀ ବ୍ୟକ୍ତି ସକାଳୁ ସନ୍ଧ୍ୟାରେ ତା କାମରେ ସେ ବିଜି ଥିବ, ଆଉ ତୋର ସୁନ୍ଦର ଯୌବନକୁ ଇଚ୍ଛା ହେଲେ ଉପଭୋଗ କରିବ। ଏତିକି ମନ ଦେ, ନିଜକୁ ବଦଳେଇ ଦେ, ଆଉ ନିଜ ସ୍ୱାମୀକୁ ନିଜର କର। ଅତୀତ କଥା ଭୁଲିଯା, କିନ୍ତୁ ଧକ୍କା ଦେଇଥିବା କଥାକୁ ନିଶ୍ଚିନ୍ତ ଥରେ ଭାବେ। ମୋର କଣ ଭୁଲ ଥିଲା? ବହୁତ ଭଲରେ ରହ। Happy married life.